ସାଙ୍ଗମାନେ ମୁଁ ଆଜି ମାଛ ତରକାରୀ ବନାଉଛି। ଫାଷ୍ଟ ତ ମୁଁ ମାଛକୁ ଭଲ ପରିଷ୍କାର କରିକି ଧୋଇ ନେଲି। ଧୋଇ ସାରିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିଦେଲି। ଭଲସେ ମ୍ୟାରିନେଟ୍ କଲା ପରେ କଢ଼େଇକି ଗରମ କଲି। ତାପରେ ତେଲ ଗରମ କରୁଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଠିକି ମାଛକୁ ପକାଇଦେବି। ମାଛକୁ ପକାଇ ସାରିଲା ପରେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି ଟିକେ। ମାଛ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ତାପରେ ମାଛ ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ ରସୁଣ ନେଇଛି, ଗୋଟେ ରସୁଣ ତାପରେ ତାକୁ ଛଡ଼େଇ ନେଲି, ଭଲସେ ପରିଷ୍କାର କରିଦେଲି। ତାପରେ ଟିକେ ଅଦା ନେଇଛି, ଅଦାକୁ କାଟିନେଲି। ଗୋଟେ ପିଆଜ ନେଇଛି, ପିଆଜକୁ ବି ମୁଁ କାଟିନେଲି। କାଟିବା ପରେ ମୁଁ ଏଠି ଗୋଟେ ଟମାଟୋ ଗୋଟେ ନେଇଛି, ଟମାଟୋଟା ମୁଁ ଧୋଇକି ନେଇଛି, ତାକୁ ବି କାଟିଦେଲି। ତାପରେ ଏଠି ମୁଁ ଧନିଆ ପତ୍ର କାଟିକି ରଖିଦେଇଥିଲି। ଆଉ ଏଠି ଅଦା ରସୁଣ ପେଷ୍ଟ ପାଇଁ ମୁଁ ହେମଦସ୍ତାରେ ଛେଚିକି ପେଷ୍ଟ ବନାଉଛି। ଏଠି ତେଲ ଗରମ ହେଇଯାଇଛି। ତାପରେ ଫୁଟଣ ପକାଇଲି। ତାପରେ ପିଆଜ ପକାଇକି ତାକୁ ଭାଜିନେଲି। ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ଟମାଟୋ ପକାଇଦେଲି, ତାକୁ ଭାଜିନେଲି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଆଉ ଲୁଣ ଦେଇକି ତାକୁ ଟିକେ ମୁଁ ଗୋଳେଇ ନେଲି। ଭାଜି ସାରିଲା ପରେ ମସଲା ହେଇଗଲା ରେଡ଼ି। ତାପରେ ଏବେ ମୁଁ ତାକୁ ପାଣି ଦେଇଦେବି। ପାଣି ଦେଲି। ତାପରେ କିଛି ସମୟ ତାକୁ ଘୋଡ଼େଇ ନେବା। ଘୋଡ଼େଇ ଦେଲା ପରେ ପାଣିଟା ଫୁଟିଗଲାଣି। ତାପରେ ଏଠି ମାଛ ପକାଇଦେବା। ମାଛ ପକାଇଲା ପରେ ମୁଁ କଟା ହେଇଥିବା ଧନିଆ ପତ୍ର ବି ପକାଇଦେଲି। ତାପରେ ମାଛ ହେଇଗଲାଣି ରେଡ଼ି ଆମର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଭଲ ଲାଗିଲେ ଲାଇକ୍ କରିବେ।